ଜୟ ଜଗନ୍ନାଥ। ଇଏ ହେଉଛି ଆମର ଜୋବ୍ରା ଆଉ ଜଗତପୁରର ମେନ୍ ଏନ୍ଏଚ୍ କହିବାକୁ ଗଲେ। ବର୍ତ୍ତମାନ ତ ଦେଖୁଛନ୍ତି, ଏ ଯୋଉ ରାସ୍ତାଟା ଯୋଉ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଏଠି ଯଦି ଗୋଟେ କିଏ ସ୍ପିଡରେ ଆସିବ, ତ ତା ଅବସ୍ଥାଟା କ'ଣ ହବ ଆପଣମାନେ ଜାଣିପାରୁଥିବେ। ତ କୋଉ ଟାଇପର, କେତେ ଚଉଡ଼ା ହେଲାଣି ମୁଁ ଦେଖୁଛି ଆପଣଙ୍କୁ। ମାନେ ତିନି ଚାଖଣ୍ଡେ ମାନେ ଖାଲ ହେଇଗଲାଣି। ତ କି ଗୋଟେ ଛୋଟ ଚକା ଯଦି କିଏ ଗୋଟେ ଆସିବ, ତା ଅବସ୍ଥାଟା କ'ଣ ହବ ତ ଭାବିପାରୁଥିବ, ସ୍ପିଡ୍ ଯେ ଯିବ। ତ ପ୍ରଶାସନ ତ ଡେଲି ଏପଟେ ଯିବା ଆସିବା କରୁଥିବ। କିନ୍ତୁ ଆପଣ ଏଠି ଆମେ କ'ଣ କରିବା, ଆପଣ ନିଜେ ଚାହିଁଲେ ମୁଁ ତ ବେଶୀ କିଛି କରିପାରିବିନି। ତ ଚେଷ୍ଟା କରିବି ମୁଁ କିଛି କରିକି ଏଠି ଯିବି, କାହିଁକିନା ମୁଁ ଚାହୁଁନି କାହାର କିଛି କ୍ଷତି ହଉ। ଏଇଟା ଥିଲା ମୋ ଗାଡ଼ିରେ ଗୋଟେ ସିଟ୍, ଛୋଟ ସିଟ୍ ଥିଲା। ମୁଁ ଭାବୁଛି ଏଇଟା ରଖିଦେଲେ ସେଭ୍ ହେଇଯାଇପାରେ। ମୋର ଟିକେ ଏତିକି ଅନୁରୋଧ, ଯିଏ ଏଇ ରୋଡ ଦାୟିତ୍ୱରେ ଅଛନ୍ତି, ତ ଆକୁ ଜଲ୍ଦି ୟାକୁ ଠିକ୍ କରନ୍ତୁ। ମୋ ମତରେ ଠିକ୍ ହବ, କାହିଁକିନା ଏଇଟା ମୋ ଚେୟାରଟା ଥୋଇଥିଲି, କେତେ ସମୟ ରହିବେ ଠିକ୍ ନାହିଁ, ଭାଙ୍ଗି ଯାଇପାରେ। ମେ ବି ବଡ଼ ଗାଡ଼ି ଗଲେ କି ଘୁଞ୍ଚେଇ ଦେଇପାରନ୍ତି। କିନ୍ତୁ ଏଇଟାକୁ ଟିକେ ଜଲ୍ଦି କଲେ ସୁବିଧା ହବ। ଆପଣ ନିଜେ ଦେଖନ୍ତୁ, କେତେ ବଡ଼ ଭିତରେ ଫାଟିକି ମେଲା ହେଇଗଲାଣି, ତଳ ତଳ ବି ଦେଖାଗଲାଣି। ସମସ୍ତେ ଏଇପଟେ ଯାଉଛନ୍ତି, କିନ୍ତୁ କାହାର ନଜରରେ ଆସୁନି। ତ କାହାର କିଏ ଗୋଟେ ସ୍ପିଡରେ ଯାଉଥିବ, ଯଦି ତାର କଣ ହେଇଗଲା। ଆଶା କରେ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଜଲ୍ଦି କରିବେ, ତ ରାସ୍ତାଟା ଭଲ ହେଇଯାଉ। ଜୟ ଜଗନ୍ନାଥ।